ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଆକାଂକ୍ଷା ବିନା କର୍ମ କରିବା ଉଚିତ। ଆମେ ଯେପରି ଭାବୁଛନ୍ତି ବା ଯାହା ଭାବିଛନ୍ତି କିମ୍ବା ଯାହା ଉପରେ ଆମେ ବିଶ୍ୱାସ କରୁଛନ୍ତି, ଶେଷରେ ସେଗୁଡ଼ିକର ପ୍ରଭାବ ଆମ ଉପରେ ପଡ଼େ ନାହିଁ। କେବଳ ଗୋଟିଏ ମାତ୍ର ଜିନିଷର ପ୍ରଭାବ ପଡ଼ିଥାଏ ଏବଂ ତାହା ହେଉଛି କେବଳ ନିରନ୍ତର କର୍ମ କରିବା, ଅର୍ଥାତ୍ ପରିଶ୍ରମ କରିବା। କାହିଁକି ନା ସଫଳତାର ବଡ଼ ସୂତ୍ର ହେଉଛି ଅନବରତ କାମ କରିବା। ସବୁ ଲୋକଙ୍କୁ ଜଣାଅଛି ଯେ ପରିଶ୍ରମ କରିବା ଦ୍ୱାରା ହିଁ ମନ ମୁତାବକ ସଫଳତା ମିଳିଥାଏ। କିନ୍ତୁ ସାମାନ୍ୟ କଷ୍ଟ ବା ପରିଶ୍ରମ କରିବାକୁ ବ୍ୟକ୍ତି ଡରେ କାହିଁକି? ତେବେ ପ୍ରଶ୍ନ ଉଠେ, ଯେବେ ସମସ୍ତେ ଜାଣିଛନ୍ତି ଯେ ପରିଶ୍ରମ କରି ମନ ମୁତାବକ ଫଳ ହାସଲ କରିପାରିବେ, ତେବେ ସାମାନ୍ୟ କର୍ତ୍ତବ୍ୟ କରିବାରେ ହେଳା କାହିଁକି କରନ୍ତି? ଆସନ୍ତୁ ଜାଣିବା ଏହାର ପ୍ରମୁଖ କାରଣଗୁଡ଼ିକୁ। ପ୍ରଥମେ, ଅକର୍ମଣ୍ୟତା। ଦ୍ୱିତୀୟ, ବହୁତ ଗୁଡ଼ିଏ ଅଧା କରିଥିବା କାମର ବୋଝ। ତୃତୀୟ, ଅସଫଳତାର ଡର। ମହାନ ବ୍ୟକ୍ତି ଛୋଟ କାମକୁ ବି ଖୁବ୍ ସୁନ୍ଦରତା ସହ କରିଥାନ୍ତି। ଏପରି କରିବା ଦ୍ୱାରା ବ୍ୟକ୍ତି ସବୁ କ୍ଷେତ୍ରରେ ସଫଳତା ପାଇବେ, ସବୁ ଜାଗାରେ ନିଶ୍ଚୟ ବିଜୟୀ ହେବେ। ବନ୍ଧୁଗଣ, ପୂର୍ବରୁ ଅନେକ ସାଧୁ ସନ୍ଥ ଅନେକ ହିତ କଥା, ହିତ ଉପଦେଶ ଦେଇସାରିଛନ୍ତି।